Hello friends, welcome to my channel Cook with Kalyani. ଆଜି ପଣସ କଠା ଆଳୁରେ ବନେଇଛି ଟେଷ୍ଟି ରେସିପି। ଅତି ସହଜରେ ଆଉ ଅଳ୍ପ ସମୟରେ ବନିଯାଇଛି ଏଇ ପଣସ କଠା ମସଲା ଗ୍ରେଭି, ଯାହାକୁ ଆପଣମାନେ ରାଇସ୍, ରୁଟି, ପୁରୀ, ପରଠା ସହିତ ଆରାମସେ ଖାଇପାରିବେ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଏଠାରେ ଦେଖନ୍ତୁ, ମୁଁ ପଣସକୁ ଏଇଭଳି ଭାବରେ କାଟି ରଖିଛି। ତା ସହିତ ଆଳୁ ମଧ୍ୟ ଦୁଇଟା କାଟି ରଖିଛି। ପ୍ରଥମେ ପଣସକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ହଳଦୀ ଲୁଣ ଦେଇ ତାକୁ ପ୍ରଥମେ ସିଝେଇ ଦେବା। ବେଶୀ ସିଝେଇବେ ନାହିଁ, ବେଶୀ ସିଝି ଯାଇଥିଲେ ଭଲ ଲାଗିନଥାଏ। ପଣସ ସିଝିବା ସମୟରେ ଏପଟେ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ନେଇଛି ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ। ତାକୁ ଭଲ ଭାବେ ଗ୍ରାଇଣ୍ଡ କରିଦେଲି। ଏପଟେ ଦେଖନ୍ତୁ, ପଣସ ସେଇ ସମୟରେ ସିଝି ଯାଇଛି, ତାକୁ କାଢ଼ି ନେଲି। କାଟିଥିବା ଆଳୁ ଟିକିଏ ସୋରିଷ ତେଲ, ଲୁଣ ଦେଇକି ତାକୁ ପ୍ରଥମେ ଭାଜି ନେବି। ଦେଖନ୍ତୁ, ଭଜା ହେଇସାରିଲାଣି, ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ତାପରେ 2 ଚାମଚ ସୋରିଷ ତେଲରେ 1 ଚାମଚ ଜିରା ପକାଇଦେବା ଏବଂ କିଛି ପିଆଜ ଦେଇକି ଆମେ ବାଟିଥିବା ମସଲା ଦେଇକି କଷି ନେବା। ଏପଟେ ଦେଖନ୍ତୁ, ମୁଁ ଦୁଇଟା ଟମାଟୋ କାଟି ତାକୁ ପେଷ୍ଟ ବନେଇଦେଲି, ଯେଉଁଟା ମୁଁ ମସଲା କଷି ସାରିଲା ପରେ ୟୁଜ୍ କରିବି। ମସଲାରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା। ଏଠି ମୁଁ ନେଇଯାଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା। ମୁଁ 1 ଟି ସ୍ପୁନ୍ ପକାଇଛି। ଆପଣ ଯଦି କମ୍ ମସଲା ଖାଉଛନ୍ତି, ତାହେଲେ ହାଫ୍ ଟି ସ୍ପୁନ୍ ପକାଇ ପାରିବେ। ମସଲାକୁ ଭଲ ଭାବରେ କଷି ନେବେ। ମସଲାର କଞ୍ଚା ବାସ୍ନା ନ ଯିବା ପର୍ଯ୍ୟନ୍ତ ଏଇଭଳି ଭାବରେ ଟିକେ ଟିକେ ପାଣି ଦେଇକି କଷୁଥିବେ। ଯେତେବେଳେ ଆପଣଙ୍କୁ ଲାଗିବ ମସଲା ଠିକ୍ଠାକ୍ କୁକ୍ ହେଇଯାଇଛି, ତାପରେ ଆମେ ଯେଉଁ ପଣସ ସିଝେଇକି ରଖିଥିଲେ, ତାକୁ ଛାଣିକିରି ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ମଧ୍ୟ ତାକୁ ଟିକେ କଷିବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ପ୍ରଥମେ କଷି ନେବା। ତାପରେ ମୁଁ ଭାଜିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଆଡ଼୍ କରିସାରିଛି। ଆକୁ ଭଲ ଭାବରେ ଟିକେ କଷି ନେବି। ତାପରେ ଦେଖନ୍ତୁ, ବାଟିଥିବା ଟମାଟୋ ପେଷ୍ଟ ଦେଇ, କିଛି ଲଙ୍କା ଗୁଣ୍ଡ ଦେଇ ଆକୁ ଭଲ ଭାବରେ ଗୋଳେଇ ନେବି। ଏଠାରେ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ସାରିଛି। ତାପରେ କିଛି ପାଣି ଦେଇକି ଆକୁ ଘୋଡ଼େଇ ନେବି ଏବଂ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି ଏବଂ ମସଲାର ବାସ୍ନା ମଧ୍ୟ ଆସିଲାଣି। ଦେଖନ୍ତୁ, ଆଜିର ରେସିପି ପଣସ କଠା ଆଉ ଆଳୁର ଏ ମସଲା ଗ୍ରେଭି ଅଲରେଡ଼ି ବନି ସାରିଛି। ଲାଷ୍ଟକୁ ମୁଁ କିଛି ଧନିଆ ପତ୍ର ଆଡ଼୍ କରିବି ଫ୍ଲେଭର୍ ପାଇଁ। ଏହି ପଣସ କଠାର କଷାକୁ ଆପଣ ରୁଟି, ରାଇସ୍, ପୁରୀ, ପରଟା ସହିତ ଆରାମସେ ଖାଇପାରିବେ। ଦେଖନ୍ତୁ, କେତେ ଡେଲିସିୟସ୍ ଲାଗୁଛି। ଲାଷ୍ଟକୁ କିଛି ଧନିଆ ପତ୍ରକୁ ଗାର୍ନିଶ୍ କରିନେଲି। ଏହିଭଳି ଭାବରେ ପଣସ କଠାକୁ ଥରେ ବନେଇକି ଖାଆନ୍ତୁ। ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଯଦି ଏ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବେ। Bye, thanks for watching.